ପୁଅ କଲ୍ କରିଥିଲା ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲା। ମା ଉଠୁନି ଶୋଇଛି, ମା କାଇଁ ଉଠୁନି? ବାବା ତମେ ଆସ, ମା ଉଠୁନି ଜମା। ଘରେ ମରି ପଡ଼ିଥିଲା ମା, ହେଲେ କୁନି ପିଲାଟି ଜାଣିନଥିଲା ତା ମା ମରିଯାଇଛି ବୋଲି। ବାବାଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କଲା, କହିଲା ବାବା ମା କାଇଁ କଥା ହଉନି, ଶୋଇପଡ଼ିଛି ଯେ ଯେତେ ଡାକିଲେ ଉଠୁନି। ଆଉ ତା ପରର ଘଟଣା ଆପଣଙ୍କ ଆଖି ସାମ୍ନାରେ। ତାକୁ ପାସି ଦିଆଯାଉ, ମୋ ପିଲା ତ କେତେ କଲବଲ ହେଇକି ମରିଛି, କଲବଲ ହେଇକି ମରୁ ତାକୁ ମାରିଦିଅ, ପାସି ଦିଅ ତାକୁ, ମୋ ଦୁଃଖ। ଖାରବେଳନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ରାତି ଅଧରେ ଘର ଭିତରୁ ମିଳିଲା ମହିଳାଙ୍କ ମୃତଦେହ, ଉଦ୍ଧାର କରିଛି ପୋଲିସ। ମୃତ ମହିଳା ହେଉଛନ୍ତି ଶୁଭଶ୍ରୀ ମହାପାତ୍ର। ସ୍ୱାମୀ ଅଫିସ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଘରେ ପଶି ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। କିଏ ରସି ଫସି ମାରିଦେଇଛି ମାନେ ଏକୁଟିଆ ଦେଖିକରି, ସିଏ ତା ମନ କଥା ସବୁ ମନେ ରଖେ, କେବେ କୁହନି ଏମିତି ଆଉ ଆଡ଼ୁ ସାଡ଼ୁ କିଛି କ'ଣ ହେଇଥାଇପାରେ, ପଡ଼ୋଶୀ ହେଇଥାଇପାରିବ କି ବାହାର ଲୋକ କେହି ପାରିବ କହିପାରିବ। ମାରିଦେଇଛି କି ଆଉ କ'ଣ ପାଇଁ ମାରିଛି କହିପାରିବିନି ମୁଁ, ସେଇଟା ଜଣାପଡ଼ିବ ତଦନ୍ତ ହେଲେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିଲା, ଉଭୟଙ୍କ ଭିତରେ କୌଣସି ମନୋମାଳିନ୍ୟ ନଥିଲା। ଉଭୟଙ୍କୁ ବାନ୍ଧି ରଖିବାକୁ ଈଶ୍ୱର ପିଲାଟିଏ ବି ଦେଇଥିଲେ, ବାପା ମା ଆଉ ଛୁଆ। ଏଇ ତିନି ଜଣିଆ ସୁଖୀ ପରିବାର ଭିତରେ ସେ ଚତୁର୍ଥ ବ୍ୟକ୍ତି ଜଣକ କିଏ, କ'ଣ ପାଇଁ ଏ ସୁଖର ସଂସାର ଭିତରେ ତାର ପ୍ରବେଶ ହେଲା ବୋଲି ସନ୍ଦେହ କରାଯାଉଛି। କାରଣ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ବୋଲି କହିଛନ୍ତି ମୃତକଙ୍କ ପତି। ଶୁଭଶ୍ରୀଙ୍କୁ କିଏ ଏବଂ କାହିଁକି ହତ୍ୟା କରିବ ସେ ନେଇ ଆରମ୍ଭ ହୋଇଛି ଅନେକ କଳ୍ପନା ଜଳ୍ପନା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନା ଘରୋଇ କନ୍ଦଳ, ଅଡ଼ୁଆ ସୂତାର ଖିଅ ପୋଲିସ କେମିତି ଖୋଜି ବାହାର କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।